କେତେ କନି କନି କୁକୁର ସବୁ ଗଦା ହେଇଛନ୍ତି ମା ଲୋ କେତେ ଛୁଆ ଦେଖିନି ଆମେ ହଉ ହଉ ଚାଲନ୍ତୁ ଯିବା ଏବେ ଅଜାଙ୍କର ବାଡ଼ିକୁ ସୁନ୍ଦର ବାଡ଼ିକୁ ତ ଫ୍ରେଣ୍ଡସ୍ ଅଜା ଏଠି କେତେ ସୁନ୍ଦର ଗଛ ସବୁ ଲଗାନ୍ତି ଯୋଉଟାକି ଏବେ ସବୁ କୁ ମୁଁ ଲଗଉଛି ମା ଲୋ କେତେ ସୁନ୍ଦର ଫୁଲ ଗଛ ସବୁ ଲଗେଇଛି ଲୋ ହଁ ନବା ଏଇଟା ମୂଳା ଗଛ ଲାଗିଛି ନା ଏଠି ମୂଳା ଗଛ ଏଇଟା ସେଇଟା ସେଇଟା ଏଠି ବିନ୍ ଗଛ ଏଠି ଆମର ଧନିଆ ପତ୍ର ଏଠି ପିଆଜ ଲଗାହେଇଛି ପିଆଜ ସାଇଁ ଆଉ ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର କି ସବୁ ଲଗେଇଛି ଗୁପମା ମୁଁ ଆଗରୁ ଅଜା ସବୁ ବାଡ଼ିରେ ପୁରା ବହୁତ ଲଗେଇଥାନ୍ତି ଏଇଟା ବାଇଗଣ ଗଛ ଲଗେଇଛି କେତେ ଗଛ ହେଲେ ସେପଟେ ବି ଆହୁରି ବହୁତ ସାରା ଅଛି ସେପଟକୁ ସେଟା କି ସେଟା କୋଉ ଗଛ ଲଗେଇଛି ମାମା ବାଉଁଶ ଗଛ କି ସେଗୁଡା କି ଗଛ ଅଦା ଲାଗିଛି ଅଦା ଲାଗିଛି ଅଦା ଗଛ ଏଇଟା ଆଉ ସେକଡ଼େ କୁପମ ହଳଦୀ ଲଗେଇଥିଲା ଶୁଖିଗଲାନି ପୁଣି ଖୋଳା ହବ ଆର ବର୍ଷ ଗଦା ହଳଦୀ ଗଛ ଓହୋ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କଖାରୁ ଗଛ ଲଗେଇଛି ପୁରା କେତେ ମାଡ଼ିଛି ସୁନ୍ଦର ଏଇଟା ଲଙ୍କା ଲଙ୍କା ଗଛ ଏଇଟା ପାଳଙ୍ଗ ଶାଗ ଏଠି ପାଳଙ୍ଗ ଶାଗ ବି ଲାଗିଛି ଏଠି ତ ଧନିଆ ପତ୍ର ଗଦା ହେଇଛି ନା ହଉ ଏଇଟା ହଉଛି ଖଡ଼ା ଗଛ ମାମି ଏଟା କି ଗଛ ଲାଗିଛି ମୂଳା ଏଟା ହଉଛି ଯୋଉ ଆମ ଶାଗ କୋଉ ଶାଗ ଏଟା କଳମ ଶାଗ ଏଠି କଲରା ଗଛ ବି ଲାଗିଛି ଅଜାଙ୍କ ଭଳିଆ ନା ଏଠି ଗୁଆ ଗଛ ବି ଗଦା ହେଇଛି ଗୁଆ ନଡ଼ିଆ ଅଜାଙ୍କ କେତେ ବଡ କେତେ ସୁନ୍ଦର ବାଡ଼ି ଏଇଟା କାଜୁ ଗଛ କାଜୁ ସତରେ କି କାଜୁ ଗଛ ସେଇଟା ସେଇଟା ବାସ୍ତା ବି ଲେମ୍ବୁ ପାନ ଗଛ ଚାଲ ଦେଖିବୁ ଚାଲ ଏଗୁଡା ସବୁ ଗୁଆ ଦେଖ ହଁ ବା ଏଗୁଡା ସବୁ ଅଜା ଗୁଆ ଲଗେଇଥିଲେ ଅଜାଙ୍କ ଗୁଆ ଗଛ ଦେଖୁନୁ ହଁ ବା ନଡ଼ିଆ ତ ଉପୁଡି ଗଲାନି ଆଉ ଧନିଆ ପତ୍ର ଗଛ ଏଗୁଡା ସବୁ ଅଜାଙ୍କ ଗଛ ଦେଖ ଚାକୁଣ୍ଡା ସତରେ କି ଚାକୁଣ୍ଡା ଗଛ ଏଇଟା ଚାକୁଣ୍ଡା ଗଛ ନଡ଼ିଆ ହଁ ବା କେତେ ସୁନ୍ଦର ଗଛ ସବୁ ଅଜା ଲଗେଇଥାନ୍ତି ହଉ କାଇଁ ଟମାଟୋ ଗଛ ଦେଖନ୍ତୁ ଟମାଟୋ ପୁରା ଫଳିଛି ପାଳଙ୍ଗ ଅମୃତଭଣ୍ଡା ଅମୃତଭଣ୍ଡା ଦେଖିବା ମାମା ନବ ଏଠି ବାଡ଼ିରୁ ଆଜି ତୋଳିକି ଇଏ କୁକୁର ମାନେ ଦେଖୁନୁ କୁନି କୁନି କୁକୁର ସବୁ ଏଠି କଣ ବାଡ଼ିକୁ ଆଇଲେ ହେଇ କାମୁଡ଼ି ଦଉଛୁ ତାକୁ ହଲୋ ଇଏ ସେ ଧଳା ଧଳା କୁକୁର କୁନି କୁନି କୁକୁର ଏଠି ସବୁ ପିଆଜ ଗଛ ଲାଗିଛି ଏଠି ବି ପିଆଜ ଗଛ ଗଦେଇଛି ଦେଖ ଏଠି ବାତାବି ଗଛ ଥିଲା କଣ ହେଲା ଲୋ ବାତାବି ଗୋଟାଏ ପଡିଛି ଏଠି ଏଇ ବାତାବି ଗଛଟା ଏଠି ଅମୃତଭଣ୍ଡା ବି ଅମୃତ ସରି ଅମୃତଭଣ୍ଡା କଣ କହୁଛି ଅମୃତଭଣ୍ଡା ବି ହେଇଛି ସେଠି ପାନ ଗଛ ଦେଖିଲୁ କାଇଁ ପାନ ଗଛ କାଇଁ ହେଇଲ ପାନ ଗଛ ମା ଗଦା ସବୁ ଶୁଖିଗଲାଣି କେତେ ପାନ ଗଛ ପାନ ପତ୍ର ହଁ ବା ବାଡ଼ି ସାରା ମାରିଛି ଆଇ ଫେଭରାଇଟ୍ ଜିନିଷ ମାରିଛି ଆଉ ଏଠି ବି ଏପଟେ ବି କେତେ ସୁନ୍ଦର ଦେଖୁଛୁ ସିଆଡେ ଆହୁରି ଅଜାଙ୍କ ବାଡ଼ି ହଉଛି ସେକଡ଼େ ଆଉ କେତେବେଳେ ଆଇଲେ ଦେଖେଇବେ ହେଲା କେତେ ଗୁଆ ଗଛ ସବୁ ଲାଗିଛି ଦେଖନ୍ତୁ ଗୁଆ ଗଛ ଏଠି ଅଦା ଗଛ ସବୁ ଲାଗିଛି ଅଦା ଗଛ ତ ମୁଁ ଦେଖିନଥିଲି କିନ୍ତୁ କେତେ ଅଦା ଗଛ ପୁରା କଲରା ପତ୍ର କଲରା ଗଛ ବି ଏଠି ପୁରା ମାଡ଼ିଛି ଏ ବାଟ ନାହିଁ କାହିଁ ଯିବାକୁ ସେପଟେ ଆସିଲେ ଯାଇଥାନ୍ତା ଦେଖନ୍ତୁ କେତେ ଅଦା ଗଛ ହଁ ବା କେତେ ଅଦା ଗଛ ହେଇଛି ଫ୍ରେଣ୍ଡସ୍ ବାଉଁଶ ବୁଦା ସେ ପୁରା ଏରିଆଟା ଅଜାଙ୍କର କେତେ ସୁନ୍ଦର ଲାଗିଛି ହଁ ବା ଦେଖୁନୁ ଫ୍ରେଣ୍ଡସ୍ ମାମାର ଗୋଟେ ଫଟୋ ଉଠେଇଦେବା ଚାଲନ୍ତୁ ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କେତେ କୋଶିଲା ଶାଗ ବି ଲାଗିଛି ପୁରା କୁନି କୁନି ହେଇଛି ଏବେ ବଡ଼ ହେଇନି ପୁରା ଛୋଟିଆ ଛୋଟିଆ
आई से कौन कहला कुपमा सब लगे रखी ए सब आ तो मम्मी आसी शागन कलम शागन देख लु कौन कौन नेलु मामा नेलु तोड़ की कलम कलम शोड़ धनिया पत्र आईटा पालंग फ्रेश फ्रेश उपमा लगे सुंदर की ना आम सुंदर की कलरा गच हो देख लु मम्मी सुंदर लगे बाड़ी रु ना गोटे जगह पूरा अजा बाड़ी तो आम देखिले यहाँ हूँ आई घर गाँ चलो भी जी आई सहित कथा तमें पी बाहर दीटा बेलू को बाहर दीटा हर दीटा बाहर भाई को पी जा आने बड़ा सो गचटा देख लो मैं सुंदर हम आगे जरा पर रिकी पर हवा तो फ्रेंड्स आई मत खाया सब बन चल तुम देखो खाईदेवि खाई कोबी आलु सब भजा इच्छी कदमी भजा भात डाली खट्टा भी कर डांगिया भी मोपाई कौन लेकिन आस देखा कौन खट्टा एत देते ना मम्मी कह मम्मा मेडिसिन खाए कह खाइब नाम मना कर फ्रेंड्स मैं खाई तो आसती आई हईरा हाँ बोल कितु आई तो रोसे कर चलते मुझे खाई मन दुख कर खाई देखा तो डांगी आई मोबाइल गोटे देखा तरकारी कर खाइब डगी मान खाया घर स्वतंत्र अच्छी खाली पदर आ खाया कौट दबा कौ थे पत्र कहीं कदमी पत्र कदमी पत्र दबा ना कौन दबा हाँ से खंडे कदमी पत्र नहीं कि आ तो पत्र नहीं कि गोटे तो गोटे पत्र नहीं आई तो देवी खाए तो गोड़े देवी कमुड़ी खाए।